ଜୟ ମା ସମଲେଶ୍ୱରୀ। ମୁଁ ହେଉଛେ ଆଦେଶ ପାରିକ। ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓରେ ଆମେ ଆମର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ବାବଦରେ ଟିକେ ଜାନ୍ମା। ସେ ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ କଲାବେଳେ କୁଦୌପାଲି ଆମର ଯେନ୍ଟା ରହିଛେ ସିନ୍ଦୁରପକ ପାଖେ ସେଟା ନା ଆସିକିରି ସେ ଗୋଟେ ଟାଇମ୍ ଏନ୍ତା ଥିଲା କି ସେ ସେଟା ଲୁକିକିରି ରହିଥିଲେ। ଆଜି ଆମେ ସେ ସ୍ଥାନକେ ଯିମା ଆଉ ଦେଖ୍ମା କି ସେ ଜାଗା ଅଛି କେନ୍ତା ଅଛି। ବୀର ସୁରେନ୍ଦ୍ର ସାଏ ଯେତେବେଳେ ସେନୁ ଲୁକିକିରି ରହିଥିଲେ ସେ ଜାଗାରେ ସେ ପୂଜା କରୁଥିଲେ ସେ ମନ୍ଦିରଟା ଛିନ୍ ବି ଅଛି। ଆମେ ସେ ମନ୍ଦିରକେ ଦେଖ୍ମା।